ମାସର ମିଛ ପ୍ରଚାରରେ ବ୍ୟସ୍ତ ବିଜେଡି ସରକାର, 23 ବର୍ଷର ସରକାର ଅପାରଗତାର ଜ୍ୱଳନ୍ତ ପ୍ରମାଣ। କେବଳ ପ୍ରଚାରରେ ହେଉଛି ଜନକଲ୍ୟାଣ, ଦଳୀୟ ପାଣ୍ଠି ପାଇଁ ଜଳ ଯୋଗାଣ ଅଭିଯାନ, ପାଇପ୍ ବିଛା ଯିବାର 5 ବର୍ଷ ପରେ ବି ଆସୁନି ପାଣି। କାହା କୋଳରେ କଳସୀ, କାହା ମୁଣ୍ଡ ଉପରେ ଗଗରା, ଭୟାଙ୍କ ଏ ଲମ୍ବା ପଦଯାତ୍ରା ରାଜ୍ୟରେ ବିଜେଡି ସରକାରର ପ୍ରକୃତ ବିକାଶର ପ୍ରମାଣ। ଏ ଚିତ୍ର ପ୍ରମାଣ କରୁଛି 23 ବର୍ଷ ହେଲା ଓଡ଼ିଶା ଶାସନ ଗାଦିରେ ବସିଥିବା ବିଜେଡି ସରକାରରେ କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ। ଏ ଚିତ୍ର ବୟାନ କରୁଛି କେମିତି ବିଜେଡି ସରକାରରେ ଜନକଲ୍ୟାଣ ନାଁରେ ଜୋରଦାର ପ୍ରଚାର କରି କୋଟି କୋଟି ଟଙ୍କା ବାଟମାରଣା କରାଯାଉଛି, ଆଉ ଲୋକଙ୍କୁ ଅକଥନୀୟ ଯାତନା ଭୋଗିବାକୁ ଛାଡ଼ି ଦିଆଯାଉଛି। ଗଜପତି ଗୋଷାଣୀ ବ୍ଲକ ରମ୍ପା ପଞ୍ଚାୟତ ସୌରା ରାଉତପୁର ଗାଁରେ ଇଏ ନୀତିଦିନିଆ ଦୃଶ୍ୟ। ପିଇବା ପାଣି ଯୋଗାଇବାରେ ବିଫଳ ହେଲେ ସରକାର, ଫଳରେ ଲୋକେ ପାଣି ପାଇଁ ଏମିତି କରୁଛନ୍ତି ପଦଯାତ୍ରା। ପାଣି ତ ଇଏ ମିଳୁନି, ଆସୁନି, ଇଏ ତ କରେଣ୍ଟ ନାହିଁ। ତାପରେ ଇଏ ଡିପୋଟା ବସାଇଲେ ଯେ ଡିପୋଟା ତିଥିଲି ବେଳେ ସବୁ ତ ଭାଙ୍ଗି ଯାଇଛି। ତାପରେ ସରକାର ବି ଜଣାଇଲେ, କେତେ ବି ଆପ୍ଲିକେସନ୍ ଦେଲେ ବି ସରପଞ୍ଚ ବି ବିଡ଼ିଓ ବି ତାପରେ କଲେକ୍ଟର ବି ଆଉ ଲାଉନଗଡ଼ ବି ସେଠି ଆଉ ଗ୍ରିଭେନ୍ସ ନେଇଗଲା। ସେତେବେଳେ ଆଉ ଆପ୍ଲିକେସନ୍ ଦେଇଦେଲୁ, ସେତେ ବି ଘେରି ନେଲେ ନାହିଁ। ଆମେ ଉପର ସାହିରୁ ତଳ ସାହି ଆସୁଛୁ ଆଜ୍ଞା, ପାଣି ପାଇଁ ଟ୍ୟାଙ୍କି ତ ଖରାପ ହୋଇଯାଇଛି, ଦେଲେ ସିନା ଆଉ ସେଟା ବଲଉନି କିଛି ନାହିଁ। କେତେଥର ଭଲ କଲେ ବି ସେ ଟ୍ୟାଙ୍କି ପାଣି ଆସୁନି କିଛି ନାହିଁ, ଗୋଟେ ଦିନ ଆସୁଛି ଗୋଟେ ଦିନ ନାହିଁ। ଏମିତି ନୁହେଁ ଯେ ଏଠି ପାନୀୟ ଜଳ ଯୋଗାଣ ନାଁରେ ଟଙ୍କା ଆସିନାହିଁ। ଦେଖନ୍ତୁ ଏ ବୋର୍ଡକୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋ ଥିବା ବଡ଼ ବୋର୍ଡ ଲାଗିଛି, ବଡ଼ ପାଣି ଟାଙ୍କି ହୋଇଛି, ପାଇପ୍ଲାଇନ୍ ବି ବିଛା ଯାଇଛି, କିନ୍ତୁ ଟ୍ୟାପ୍ ପାଣି ପରିବର୍ତ୍ତେ ଲୋକେ ପିଉଛନ୍ତି କୂଅ ପାଣି। 2017 ପଞ୍ଚାୟତ ନିର୍ବାଚନ ପରେ ଏଠି ବସୁଧା ଯୋଜନାରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ କାହାରି ଜଣକୁ ବି ଟ୍ୟାପ୍ ପାଣି ମିଳିନାହିଁ। ପ୍ରଶ୍ନ ହେଲା ଏଠି କାହା କାମରେ ଆସିଲା ବସୁଧା ଯୋଜନା, ଯୋଜନାରୁ ଲାଭ ପାଇଲା କିଏ? ଅଫିସର ଠିକାଦାର ହେଲେ ମାଲାମାଲ, ଲୋକେ ହେଲେ ହତାଶ। ତିତିଲି ପରେ ଆମ ଗାଁରେ 70 ଘର ବିଶିଷ୍ଟ, ତଥାପି ତିତିଲି ପରେ ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଅଧିକାଂଶ ଘରେ ସେମାନେ ପଲିଥିନ ଘୋଳେଇକି ରହୁଛନ୍ତି ଏବଂ ସେମାନେ ଏମିତି ବର୍ଷା ହେଲେ ଭିତରେ ପାଣି ପଶିଯାଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନେ କୂଅରେ ଯାଇକି ପାଣି ପିଉଛନ୍ତି, କୂଅରେ ଯାଇକି ପାଣି ଆଣିକି ବହୁତ କଷ୍ଟମଷ୍ଟ କରିକି ସେମାନେ କରୁଛନ୍ତି। ଆମେ ତ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି। କେବଳ ପାନୀୟ ଜଳ ଯୋଗାଣ ନୁହେଁ, ଆବାସ ଯୋଜନାରୁ ବି ବଞ୍ଚିତ ଗାଁର ଯୋଗ୍ୟ ହିତାଧିକାରୀ ଭଙ୍ଗା ଦଦରା ଘରେ ପଲିଥିନ ଟାଙ୍ଗି ରହୁଛନ୍ତି, ତିତିଲି ପରଠାରୁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ କେହି ଏମାନଙ୍କ ଆଡ଼େ ଆଡ଼ ଆଖିରେ ଚାହୁଁନାହାନ୍ତି। 2000 ମସିହାରୁ ଟ୍ୟାଙ୍କ ତିଆରି ହେଲା, 2001-2002ରେ ପାଣି ଟିକେ ଗୁଡ଼ି ମାସେ ଦେଢ଼ ମାସ ଛାଡ଼ିଲେ ଆର୍ଡ଼ିନେରିରେ, ତାପରେ ସେ ପାଣି ସେମିତି ଆଉ ତିତିଲି ଆସିଲା ପରେ ସବୁ ଭଙ୍ଗାରୁଜା ହେଇଗଲା ଆଜ୍ଞା। ଭଙ୍ଗାରୁଜା ହେଲା ପରେ ଆଉ ଲୋକମାନଙ୍କ ପାଣି ପାଇବାକୁ ଅସମ୍ମୁଖୀନ ହେଉଛନ୍ତି। ଏବେ କୂଅ ପାଣି ଗୋଟି ଗାଁ ଏବେ ପ୍ରାୟ 85 ଘର ଅଛୁ ଆଜ୍ଞା, ଆମ ଆଦିବାସୀ ଟ୍ରାଇବାଲ୍ ଏରିଆ ଏଇଠି। ଏବେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସବୁ ଗାଁରେ ଆମେ ଯୋଗାଉଛୁ, ସବୁ ଜିନିଷ ଆମେ ଦେଉଛୁ ବୋଲି ଗଭର୍ଣ୍ଣମେଣ୍ଟ କହୁଛି, କେବଳ କଥା ମାତ୍ର କହୁଛନ୍ତି ଆଜ୍ଞା। ଗାଁରେ ଆସିକି ଲୋକ ଦେଖିବା ଲୋକଙ୍କର କେଉଁପରି ପରିସ୍ଥିତି ଅଛନ୍ତି। 2018 ମସିହାରେ ଯେମିତିକି ସେ ଟ୍ରାନ୍ସଫର୍ଟା ଖରାପ ହେଇଯାଇଥିଲା, ସେଇଟା ଯେଉଁ ପଡ଼ିଯାଇଥିଲା, ସେମିତି ଏକ ଯେଉଁ ବ୍ଲକ ରହିଲେ ମଧ୍ୟ ମାନେ ସେ କେତେ ରିପୋର୍ଟ ଯାଉଛି, କେତେ ଆପ୍ଲିକେସନ୍ ଯାଉଛି, ହେଲେ ମଧ୍ୟ କିଏ କେୟାର ନେଉନାହାନ୍ତି ସାର୍। ଦେଇଛୁ ସାର୍, ଗୋଟେ ଦେଇଛି ସାର୍, ପ୍ରାୟ 3-4 ଥର ଦେଇଛୁ, ହେଲେ ମଧ୍ୟ କିଏ କେୟାର ନେଉନାହାନ୍ତି ସାର୍। ପାଣି ଟ୍ୟାଙ୍କ ମାନେ ସେ ଭେରବୁଲ ପୁରା ଖରାପ ହେଇଯାଇଛି ସାର୍, ସେ ଭୋର ମଧ୍ୟ କିଛି ଭଲ ନାହିଁ, ଆଉ ଏତିକି ଯେ କାଲି ଟାଙ୍କିଟା ବସିଛି ଗାଁରେ, ତଥାପି ପାଣି ଜମାରୁ ଆସୁନି ଗାଁରେ। ରାଜ୍ୟ ସରକାରଙ୍କ ବସୁଧା ଯୋଜନା କେମିତି ଫେଲ୍ ମାରିଛି ସୌରା ରାଉତପୁର ଗାଁ ହେଉଛି ତାର ବଡ଼ ଉଦାହରଣ। ସରକାରୀ ତଥ୍ୟ ଅନୁସାରେ ଜୁଲାଇ 2021 ସୁଦ୍ଧା ଗ୍ରାମାଞ୍ଚଳରେ ମୋଟ 85,67,000 ପରିବାର ମଧ୍ୟରୁ ମାତ୍ର 26,49,000 ପରିବାରକୁ ମିଳିଛି ଟ୍ୟାପ୍ ଯୋଗେ ପିଇବା ପାଣି। ଜଳଜୀବନ ମିଶନରେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିବାରେ ବି ରାଜ୍ୟ ସରକାର ବିଫଳ। 2020-21ରେ କେନ୍ଦ୍ର ଦେଇଥିବା 812 କୋଟିରୁ ମାତ୍ର 609 କୋଟି ଟଙ୍କା ଖର୍ଚ୍ଚ କରିଥିଲା ରାଜ୍ୟ। 2021-22 ବର୍ଷରେ ମୋଟ 3,323 କୋଟିରୁ ଏଯାଏଁ ରାଜ୍ୟ ମାତ୍ର 830,85,00,000 ଟଙ୍କା ଖର୍ଚ୍ଚ କରିଛି। ଯଦି ଏହି ଢଙ୍ଗରେ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ବଡ଼ ପ୍ରଶ୍ନ, ସମସ୍ତଙ୍କ ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବା ନେଇ ସରକାରଙ୍କ ଲକ୍ଷ୍ୟ ପୂରଣ ହେବ ତ?
गजपतिरु कैमरा पर्सन गौरीनंदन रथों सह जितेन्द्र बारिक रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।